ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣମାନେ ମଧ୍ୟ ସରକାରଙ୍କ ତରଫରୁ 2,000 ଟଙ୍କାର ଲାଭ ଉଠାଇଛନ୍ତି, ଆଉ ଯଦି ଆପଣମାନେ 11 ନମ୍ବର କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କର ପାଇଁ ବହୁତ ବଡ଼ ଖୁସିର ଖବର। ଏବେ ପର୍ଯ୍ୟନ୍ତ ଆପଣମାନେ 11 ନମ୍ବର କିସ୍ତିକୁ ନେଇ ସରକାର ଆପଣମାନଙ୍କୁ ବହୁତ ଟାଇମ୍ ଅପେକ୍ଷା କରାଇଛନ୍ତି। ତ ଫାଇନାଲି ଆପଣମାନଙ୍କୁ 11 ନମ୍ବର କିସ୍ତି ମିଳିଯିବ। ଆପଣମାନଙ୍କର ଅପେକ୍ଷାର ଅନ୍ତ ହେଲା। ଏହା ପାଇଁ ସରକାରଙ୍କ ତରଫରୁ ଗୋଟେ ଅପଡେଟ୍ ଆସିଛି। ଅପଡେଟ୍ରେ ଲେଖାଯାଇଛି କି ଆପଣମାନଙ୍କର 11 ନମ୍ବର କିସ୍ତି କେବେ ଆସିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଇଭେଣ୍ଟ ଷ୍ଟାର୍ଟ ହେଇଛି। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ସିଧାସଳଖ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ ଏବଂ ଅପଡେଟ୍ଟି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଗୋଟେ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ, सबके लिए सबके साथ माननीय प्रधानमंत्री दोबारा हितग्राहियों से जन कल्याणकारी योजनाओं पर सीधा संवाद एवं प्रधानमंत्री किसान सम्मान निधि के अंतर्गत किसानों को 11वीं किस्ती का हस्तांतरण करेंगे 31 मई 2022 को सुबह 9:45 बजे। फ्रेंड्स, जदि आपण माने मध्य ଏହି ଇଭେଣ୍ଟରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଗୋଟେ ଜାଗାରେ ଲେଖାଯାଇଛି ରେଜିଷ୍ଟର କରେ, ସେଠି କ୍ଲିକ୍ କରିବେ। ଏ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ। ଏଣ୍ଟର ନମ୍ବରରେ OTP भेजे, ସେଇଠି କ୍ଲିକ୍ କରିବେ। OTPଟି ଏଣ୍ଟର କରିବେ ଏଠି ଫ୍ରେଣ୍ଡସ୍। OTPଟି ସବମିଟ୍ କରିବେ ଏଠି। ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି ନାମ, ସେଇଠି ନାମଟି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଏଇଠି ମେଲ୍ ଆଇଡ଼ି ଏଣ୍ଟର କରିବେ। ରାଜ୍ୟଟି ଏଣ୍ଟର କରିବେ ଏଠି। ଜିଲ୍ଲାଟି ଏଣ୍ଟର କରିବେ ଏଠି। ଦେନ୍ ପିନକୋଡ଼ଟି ଏଣ୍ଟର କରିବେ ଏଠି। ଏଣ୍ଟର କରିସାରିଲା ପରେ ପିନକୋଡ଼ଟି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଯେତେବେଳେ ଇଭେଣ୍ଟଟି ଷ୍ଟାର୍ଟ ହେବ ସେତେବେଳେ ଆମକୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିବ ଭିଡ଼ିଓକୁ। थैंक्स फॉर वाचिंग माय वीडियो फ्रेंड्स।